ଥରେ ଜଣେ ଶିକ୍ଷକ ଏବଂ ଶିଷ୍ୟ ଉଦ୍ୟାନରେ ବସି ଧ୍ୟାନରେ ବ୍ୟାସ ଥିଲେ। ଧ୍ୟାନ କରୁଥିବା ବେଳେ ଶିଷ୍ୟ ଦେଖିଲେ ଯେ ଗୋଟାଏ ଅଣ୍ଡା ଗଛ ତଳେ ପତ୍ର ଏବଂ ଘାସରେ ପଡ଼ିଛି ଏବଂ ସେହି ଅଣ୍ଡା ଭିତରେ ଥିବା ଗୋଟିଏ ପ୍ରାଣୀ ଅଣ୍ଡା ଭାଙ୍ଗି ବାହାରକୁ ଆସିବାକୁ ଚେଷ୍ଟା କରୁଛି ଏବଂ ଏହି ପ୍ରୟାସ କ୍ରମାଗତ ଭାବରେ ଚାଲିଥାଏ। ସକାଳର ଅପରାହ୍ନ ତା ପାଖରେ, ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ସେହି ଜୀବ ଅଣ୍ଡାରୁ ବାହାରି ନଥାଏ। ବାହାରକୁ ଯିବାକୁ ଅବଶ୍ୟ ତା'ର ନିରନ୍ତର ଉଦ୍ୟମ ହେତୁ ବିଭିନ୍ନ ସ୍ଥାନରେ ଅଣ୍ଡା ଭାଙ୍ଗିଗଲା ଏବଂ ଜୀବଟିର ଏକ ଛୋଟ ପାର୍ଟି ବାହାରକୁ ବାହାରିଲା। ସେହିଭଳି ଏହି ପ୍ରୟାସ ଦିନରାତି ଜାରି ରହିଲା ଏବଂ ଅନେକ ଦିନ ବିତିଗଲା, କିନ୍ତୁ ଜୀବଟି ଏପର୍ଯ୍ୟନ୍ତ ଅଣ୍ଡାରୁ ବାହାରି ପାରିଲା ନାହିଁ। ଶିଷ୍ୟ ତାକୁ ଯତ୍ନର ସହ ଦେଖୁଥିଲେ। ଶିଷ୍ୟ ପ୍ରାଣୀଟି ପାଇଁ ବହୁତ ଦୟା ଅନୁଭବ କରୁଥିଲେ। ପ୍ରାଣୀ ଦିନରାତି କଠିନ ପରିଶ୍ରମ କରୁଛି ଏବଂ ଅଣ୍ଡାରୁ ବାହାରକୁ ଆସିବାକୁ ଚାହୁଁଛି, କିନ୍ତୁ ଅଣ୍ଡା ବାହାରି ପାରୁନି। ଶିଷ୍ୟ ଅନୁଭବ କଲେ ଯେ ଏହି ପ୍ରାଣୀ ପାଇଁ କିଛି କରିବା ଉଚିତ, କିନ୍ତୁ ଗୁରୁଜୀ ଶିଷ୍ୟକୁ କୁହନ୍ତି ଯେ ତୁମେ ତୁମର ଧ୍ୟାନକୁ ଏଠାକୁ ବଦଳାଇବା ଉଚିତ ନୁହେଁ ଏବଂ କେବଳ ଧ୍ୟାନରେ ନିଜ ମନକୁ ଏକାଗ୍ର କରିବା ଉଚିତ ନୁହେଁ। ଶେଷରେ ଶିଷ୍ୟ ପ୍ରତିରୋଧ କରିପାରିଲେ ନାହିଁ ଏବଂ ଅଣ୍ଡାର ସେଲ୍ ଭାଙ୍ଗି ପ୍ରାଣୀକୁ ବାହାରକୁ ବାହାର କଲେ। ଶିଷ୍ୟଟି ସେହି ପ୍ରାଣୀଟିକୁ ଧରି ଦେଖିବା ଆରମ୍ଭ କଲା। ସେ ବହୁତ ଖୁସି ଥିଲେ ଯେ ଏହି ପ୍ରାଣୀ ପ୍ରତି ଦୟା ଦେଖାଇ ତା'ର ଜୀବନ ରକ୍ଷା କରିଥିଲେ, କିନ୍ତୁ ସେହି ପୋକଟି 2-3 ଘଣ୍ଟା ବଞ୍ଚିଥିଲା ଏବଂ ତାପରେ ମରିଗଲା। ଶିଷ୍ୟ ବହୁତ ଦୁଃଖ ଅନୁଭବ କଲେ। ଏହା କାହିଁକି ଘଟିଲା ସେସବୁ ବୁଝିପାରିଲେ ନାହିଁ। ସେ ଗୁରୁଜୀଙ୍କୁ ପଚାରିଲେ, ଗୁରୁଜୀ ଏହା କାହିଁକି ହେଲା? ଗୁରୁଜୀ କହିଛନ୍ତି, ଏହି ଅଣ୍ଡାକୁ ଜୀବନ ଦେବା ପରିବର୍ତ୍ତେ ତୁମେ ଏହାର ଜୀବନ ନେଇଛ। ତୁମେ ସେହି ପୋକର ଯନ୍ତ୍ରଣା ଦେଖିଥିଲ ଯେତେବେଳେ ବାସ୍ତବରେ ଏହା ଯନ୍ତ୍ରଣା ନଥିଲା। ପ୍ରାଣୀଟି ବାରମ୍ବାର ଅଣ୍ଡାକୁ ଡେଣା ସହିତ ଆଘାତ କରୁଥିଲା, ଯେଉଁଥିପାଇଁ ତା'ର ଡେଣା ଅଧିକ ଶକ୍ତିଶାଳୀ ହୋଇଥିଲା ଏବଂ କିଛି ଦିନ ପରେ ଗୋଡ଼ ଅଧିକ ଶକ୍ତିଶାଳୀ ହୋଇଥାନ୍ତା, ସେ ନିଜେ ସେହି ଅଣ୍ଡାକୁ ଭାଙ୍ଗିବାରେ ସକ୍ଷମ ହୋଇଥାନ୍ତେ। ତାପରେ ସେ ମୁକ୍ତ ଭାବରେ ବୁଲି ଚାଲିପାରିଥାନ୍ତା। ବନ୍ଧୁଗଣ, ଏହି କ୍ଷୁଦ୍ର ଗଳ୍ପର ମୂଳ ବିଷୟ ହେଉଛି ଯେ ଆମେ ଆମର ପିଲାମାନଙ୍କୁ କିମ୍ବା ନିଜକୁ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ। ଆମେ ଚାହୁଁ ଯେ ସେମାନେ ବିନା କୌଣସି ଅସୁବିଧାରେ ସମସ୍ତ ସୁଖ ପ୍ରାପ୍ତ କରନ୍ତୁ। ଚେଷ୍ଟା କର, ହାରିଯାଅ, ପୁନର୍ବାର ଚେଷ୍ଟା କର ଏବଂ ଚେଷ୍ଟା ଜାରି ରଖ। ଆମେ ଏହା ଚାହୁଁନାହୁଁ, ଆମେ ଚାହୁଁ ଯେ ଚେଷ୍ଟା ନକରି ଆମେ ସଫଳତା ପାଇବୁ। ଜୀବନରେ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେତେବେଳେ ସେମାନେ ଯନ୍ତ୍ରଣା ଅନୁଭବ କରନ୍ତି ସମସ୍ତେ କାନ୍ଦନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସଂଘର୍ଷ କରନ୍ତି। ଅଧିକାଂଶ ଲୋକ ସେମାନଙ୍କ ଜୀବନ ସହିତ ଆପୋଷ ବୁଝାମଣା କରନ୍ତି ଏବଂ ଭୟରେ ଜୀବନ ବିତାନ୍ତି। ମନେ ରଖ, ପରିସ୍ଥିତି ପରିବର୍ତ୍ତନ କରିବାର ନାମ ହେଉଛି ସଂଘର୍ଷ।